ନମସ୍କାର। କଥା କୋଉ ମାର୍ଗରେ ଯାଉଛି? ଏଠି ଆମ୍ବ ଗଛକୁ ଚଡ଼କ ମାଇଲେ ତାଳ ଗଛ ପୋଡି ଯାଉଛି। ନିର୍ବାଚନ ବେଳ, ମିଛ କଥା କୁହ, ବଡ ବଡ ପ୍ରଚାର କର, ରାଲି କର, ବଡ ବଡ ରୋଡ ଶୋ କର, ଅମ୍ବାନୀ ଆଦାନୀ ପଇସାରେ ମସ୍ତି କର, ତାପରେ କୁହ ଯେ ଚୌକିଦାରକୁ ଭୋଟ ଦିଅ। କି ଚୌକିଦାର? କି ପ୍ରକାରର ଚୌକିଦାର ଇଏ? 11 ଲକ୍ଷ ଟଙ୍କାର ସୁଟ୍ ପିନ୍ଧୁଛି, ଚାର୍ଟାର୍ଡ ପ୍ଲେନରେ ବୁଲୁଛି, ଏସପିଜି ମେଳରେ ଘୁରୁଛି, 40 40 ଲକ୍ଷ ଟଙ୍କା, 40 କୋଟି ଟଙ୍କାର, 40 ହଜାର କୋଟି ଟଙ୍କାର ଘୁଷ ଖାଉଛି। ଯିଏ ଯୋଡ଼ିଦାର, ଗୋଟେ ନରହନ୍ତା ଯୋଡ଼ିଦାର ଅମିତ ଶାହାକୁ ଯୋଡ଼ିଦାର କରିଛି, ଚାକିରି ମାଗିଲେ ପକୁଡି ଛାଣିବାକୁ କହୁଛି। 5 ବର୍ଷ ଭିତରେ ବିକାଶ ଶୂନ, ବିକାଶ ଚୁଲି ଘରେ, କିନ୍ତୁ ବିକାଶର ଛାତି ପିଟୁଛି। ହୁଁ? ଏବଂ ଯେତେବେଳେ ଆସୁଛି, ନିର୍ବାଚନକୁ ଆସୁଛି, ସେତେବେଳେ କହୁଛି ଚୌକିଦାରକୁ ଭୋଟ ଦିଅ। ଏ ଚୌକିଦାର କି ପ୍ରକାର ଚୌକିଦାର? ଇଏ ଚୋର ଚୌକିଦାର ନୁହେଁ ତ? କାହିଁକି ଏକଥା ମୁଁ କହୁଛି ନା, ଯେତେବେଳେ ସମ୍ବଲପୁରରେ ମୋଦିଙ୍କ ପ୍ଲେନ୍ ଯାଞ୍ଚ ହବାକୁ ଜଣେ ଅଫିସର ଗଲେ, ସେତେବେଳେ ସେ ଅଫିସରଙ୍କୁ ସସ୍ପେଣ୍ଡ କରାଗଲା। କାହିଁକି? ବର୍ତ୍ତମାନ ଇଲେକ୍ସନ କମିଶନ ହଉଛି ସୁପ୍ରିମ ଅଥରିଟି। ତମେ ଜଣେ ସାଧାରଣ ଲୋକ, ଜଣେ ସାଧାରଣ ନେତା, ତମର କାହିଁକି ଏ ଅହଂ? ସେ ପୁଟୁଳି ଭିତରେ କଣ ଅଛି? ଚୌକିଦାର, ଉତ୍ତର ଦିଅ, ସେ ପୁଟୁଳି ଭିତରେ କଣ ଅଛି? ଆଉ ତୁମ ପଛେ ପଛେ ଲାଙ୍ଗୁଡ ହଲଉଥିବା ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ଧଳା ଆଟାଚ ଭିତରେ କଣ ଅଛି? ସେ ଆଟାଚ ଯାଞ୍ଚ ବେଳକୁ ସିଏ କାହିଁକି ଚିଙ୍ଗୁଡୁଛି? ଦର୍ଶକ ବନ୍ଧୁ, ଏଠି ଚୌକିଦାର ଚୋର, ଏହାର ପ୍ରମାଣ ଧୀରେ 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 ମିଳିବାର ଲାଗିଲାଣି। ଲୋକମାନେ ବର୍ତ୍ତମାନ ବୁଝିବାର ଲାଗିଲେଣି ଯେ ଏ ମୋଦି ଜଣେ ଅର୍ଦ୍ଧଶିକ୍ଷିତ ଲୋକ, ଯିଏ ନିଜର ସାର୍ଟିଫିକେଟ ଲୁଚାନ୍ତି, ଯାହାଙ୍କ ମନ୍ତ୍ରୀ 2014ରେ ବିଏ ଏବଂ 2019ରେ ଆଫିଡେଭିଟ ଦାଖଲ କରିଛନ୍ତି ଯେ ସେ +2। ଦୁନିଆରେ ଆପଣ ଦେଖିଛନ୍ତି ଏପରି ମିଛ? ହେମନ୍ତ କରକରେ, କସବ ଗୁଳିରେ ନିହତ ହୋଇଥିବା ହେମନ୍ତ କରକରେ, ଅଫିସର ହେମନ୍ତ କରକରେ, ଯାହାକୁ ପୁରା ଭାରତରେ ଶହୀଦର ଆଖ୍ୟା ଆମେ ଦେଇଥିଲୁ, ତାଙ୍କୁ ଏବେ କହୁଛନ୍ତି ଦେଶଦ୍ରୋହୀ। ଯିଏ ଦେଶଦ୍ରୋହୀ କହୁଛନ୍ତି ଆତଙ୍କବାଦୀ ପ୍ରଜ୍ଞା ଠାକୁର, ତାକୁ ଭୋପାଳରେ ଟିକେଟ ଦିଆହଉଛି। ଏ ଦେଶରେ କଣ ଚାଲିଛି? ସଂକଳ୍ପ ପତ୍ର କଲ, ଇସ୍ତାହାର କଲ, ଶିକ୍ଷା କଥା କୁଆଡେ ଗଲା? ତମେ କହୁଛ मोदी है तो मुमकिन है। ନା, शिक्षा है तो मुमकिन है। କାହିଁ, ଶିକ୍ଷା କୁଆଡେ ଗଲା? ତମେ କି ପ୍ରକାର ଶିକ୍ଷା ଦଉଛ? ହ୍ୱାଟ୍ସଆପ ୟୁନିଭର୍ସିଟି ଖୋଲିଛ, ହ୍ୱାଟ୍ସଆପ ରେ ଫେକ୍ ନ୍ୟୁଜ ଛାଡୁଛ ଏବଂ ବର୍ତ୍ତମାନ ଯୋଉମାନେ ପଢୁଆ ପିଲା, ସେମାନଙ୍କୁ ତୁମର ଏଇ ଯୋଉ ଫେକ୍ ଇଣ୍ଡଷ୍ଟ୍ରି କାରଖାନାରେ ନିଯୁକ୍ତି ଦଉଛ। 20,000 ଟଙ୍କା, 25,000 ଟଙ୍କାରେ ଫେକ୍ ଇଣ୍ଡଷ୍ଟ୍ରି କାରଖାନାରେ ନିଯୁକ୍ତି ଦଉଛ। ମୋଦି, ଇଏ ହଉଛି ତୁମର ଚାକିରି? ପିଲାଙ୍କୁ କେମିତି ଟ୍ରେନ୍ କରାଯାଉଛି? ହିନ୍ଦୁ ମୁସଲମାନ ଦଙ୍ଗା କରିବା ପାଇଁ, ଦଙ୍ଗାଇ ସୃଷ୍ଟି କରିବା ପାଇଁ, ପ୍ରତି ଘରେ ଘରେ ଦଙ୍ଗା ସୃଷ୍ଟି କରିବା ପାଇଁ ଟ୍ରେନ୍ କରାଯାଉଛି। ମାଲେଗାଁव ବ୍ଲାଷ୍ଟରେ ମହାରାଷ୍ଟ୍ରର ସରକାରୀ ପକ୍ଷ ଚୁପ୍ ରହିଲେ କାହିଁକି? କାହିଁକି ସରକାରୀ ପକ୍ଷ ଚୁପ୍ ରହିଲେ, ଯାହା ଫଳରେ ଜଣେ ଆତଙ୍କବାଦୀ ଆଜି ବେଲ୍ ପାଇଲେ ଏବଂ ତାକୁ ଆଣି ତୁମେ ତୁରନ୍ତ ଭୋପାଳରେ ଠିଆ କରିଦେଲ? କୋଉ ପ୍ରକାର ଭାରତ ତୁମେ ଗଢିବାକୁ ଚାହୁଁଛ? ଗୋଟେ ଦଙ୍ଗାର ଭାରତବର୍ଷ ଗଢିବାକୁ ଚାହୁଁଛ? ଗୋଟେ ମୂର୍ଖ ମାନଙ୍କର ଭାରତବର୍ଷ ଗଢିବାକୁ ଚାହୁଁଛ? ତୁମ ଯୁବକ ମାନଙ୍କ ପାଇଁ ତୁମେ କଣ ଦେଇଛ? ତମେ କହୁଥିଲ ଆତଙ୍କବାଦୀକୁ ଆମେ ମାରିଲୁ। ତମର ବୈଦେଶିକ ମନ୍ତ୍ରୀ ଆଜି କହୁଛନ୍ତି, ସୁଷମା ସ୍ୱରାଜ, ଯେ ସେଥିରେ ଗଛଟିଏ ମଧ୍ୟ କ୍ଷତି ହେଇନି, ସେଥିରେ କାହାର କିଛି କ୍ଷତି ହୋଇନି। ତମ ଗୋଦି ମିଡିଆ, ତମ ପୋଷା ମିଡିଆ, ତମ ପାଦ ଚାଟୁଥିବା ମିଡିଆ ପ୍ରଥମ ଦିନରୁ ଗଣିଦେଲେ ଲୋକ ଏବଂ କହିଦେଲେ 300 ଲୋକ ମରିଛନ୍ତି। ଇଏ କି ପ୍ରକାର ଦେଶପ୍ରେମ, ମତେ କୁହ। ତମେ କୁହ, ତମର ବାପା, ତମ ଗୋସିଆପା, ତମ ଜେଜେବାପା ମୋଦି, ତମେ ତମ ନିଜର ଏବଂ ତୁମେ ବିଶ୍ୱାସ କରୁଥିବା ଯୋଉ ଚିନ୍ତାଧାରାର, ସେମାନେ କେବେ ହେଲେ ଦେଶପ୍ରେମ ଶିଖିଛନ୍ତି? କେବେ ହେଲେ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଛନ୍ତି ନା ବ୍ରିଟିଶ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଚୁକ୍ତିନାମା କରିଛନ୍ତି କୋର୍ଟରେ? ସେ ବୀର ସାବରକର, ତୁମେ ଯାହାକୁ କହୁଛ ବୀର ସାବରକର, ସେ କଣ କରିଥିଲେ? ଚୁକ୍ତିନାମା କରିଥିଲେ ଇଂରେଜ ମାନଙ୍କୁ ସାହାଯ୍ୟ କରିବା ପାଇଁ। ଦେଶପ୍ରେମ ତୁମେ ଶିଖିନାହଁ। ତମେ ଆଜି ଭାରତକୁ ଏକ ଅନ୍ଧକାର ଦିଗ ମଧ୍ୟକୁ ନେବାକୁ ଚାହୁଁଛ। ତମେ ନୋଟବନ୍ଦୀ କଲ। ଗୁଜରାଟରେ ଗୋଟେ ଗୋଟେ ବ୍ୟାଙ୍କରେ 900 କୋଟି, 1000 କୋଟି ଟଙ୍କା ଲେଖା ଜମା ହେଲା। ତାଙ୍କ ଉପରେ ତ କାହିଁ ଗୋଟିଏ ଦିନ ହେଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଇଡି କାହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାନି? ବର୍ତ୍ତମାନ ବିରୋଧୀଙ୍କ, ଯୋଉମାନେ ତୁମର ବିରୋଧୀ ଅଛି, ତାଙ୍କ ପଛରେ ଇଡି ଲଗେଇଛ, ସିବିଆଇ ଲଗେଇଛ। ଇଏ କି ପ୍ରକାର ରାଜନୀତି? ଇଏ କି ପ୍ରକାର ପ୍ରତିଶୋଧମୂଳକ ରାଜନୀତି? ଏଠି କଣ ଚାଲିଛି? ତମକୁ ଏଇଟା ପଚାରିବାର ଶ୍ରେଷ୍ଠ ସମୟ। ତମକୁ ପଚରାଯିବ। ତମେ ଭାବନି ଯିଏ ପଚାରିବ, ଯିଏ ତୁମକୁ ବର୍ତ୍ତମାନ ପ୍ରଶ୍ନ କରିବ, ତମେ ତାକୁ ମୁହଁ ଚୁପ୍ କରିଦବ। ତମକୁ ପ୍ରଶ୍ନ ପଚାରିବୁ। ପ୍ରଶ୍ନ ପଚାରିବାର ଅଧିକାର ଅଛି ଆମର। ପ୍ରଶ୍ନ ପଚାରିବାର ଅଧିକାର ଅଛି ମୋଦି ତୁମକୁ। ତମକୁ ପ୍ରଥମ ପ୍ରଶ୍ନ ପଚାରିବୁ, ରାଫେଲ ତ କୁହାଯାଇଥିଲା 107ଟି ଜେଟ୍ କିଣାଯିବ, ପ୍ଲେନ୍ କିଣାଯିବ, ଯାହା ଭାରତୀୟ ବାୟୁସେନାକୁ ସମୃଦ୍ଧ କରିବ। 36ଟି ଜେଟ୍ ତୁମେ କିଣିଲ କାହିଁକି? ହାଲକୁ ହେତୁ ବଞ୍ଚିତ କଲ କାହିଁକି? ତୁମ ସାଙ୍ଗ ଅମ୍ବାନୀକୁ ତାକୁ ଦେଲ କାହିଁକି? ସେ ଫାଇଲକୁ ଲୁଚେଇଛ କାହିଁକି? ସୁପ୍ରିମକୋର୍ଟରେ ଜାଲ ମୁଦା ଲଫାଫାରେ ଦେଲ, ସେଥିରେ ମଧ୍ୟ ତଥ୍ୟ ରହିଲା ନାହିଁ। ତାପରେ କହିଲ ଯେ ସେଥିରେ, ତାପରେ କହିଲ ଯେ ଫାଇଲ ହଜି ଯାଇଛି। ତାପରେ କହିଲ ଯେ ତାର ଜେରକ୍ସ କପି ହେଇଛି। ଜେରକ୍ସ କପି ମଗା ହେଲା, ଜେରକ୍ସ କପି ବି ଦିଅ। ତାପରେ କହିଲେ ତା ପଛ ଆଡୁ ତିନି ପେଜ ଉଡି ଯାଇଛି। କି ଧନ୍ଦା ଲଗେଇଛ ଏଠି? ସବୁ ସବୁ ଇନଷ୍ଟିଟ୍ୟୁସନକୁ ଭାଙ୍ଗିଦେଲ। ଭାରତୀୟ ଗଣତନ୍ତ୍ର ସବୁ ଇନଷ୍ଟିଟ୍ୟୁସନକୁ ଭାଙ୍ଗିଦେଲ। ତମେ କହୁଛ ତମେ ପାଞ୍ଚ, ଗଲା କିଛି ବର୍ଷ ହେଲା କିଛି ହେଇନଥିଲା। ତମେ 5 ବର୍ଷ କଣ କରିଛ? ତମର ଅବଦାନ କଣ? ଶୌଚାଳୟ? ଅହ, ବୁଝି ହଉଛି ତାହେଲେ ତମର ସମ୍ବିତ ପାତ୍ର କାହିଁକି ଆସି ବୁଲି ବୁଲି ଖାଉଛନ୍ତି। ତମେ ଶୌଚାଳୟ ବନେଇଛ ବୋଲି ନାଇଁ? ଧିକ୍ ତମକୁ। ଏ ସରକାର, ଏ ମୋଦି ସରକାରର ଏଇ ପ୍ରୋବ୍ଲେମର, ସମସ୍ୟାର ମୂଳ ହଉଛି ମୋଦି ସରକାର, ମୋଦି ନିଜେ। ଜଣେ ପ୍ରାଇମ ମିନିଷ୍ଟର କୋଉ ସ୍ତରକୁ ତଳକୁ ଖସି ଆସି କାହାକୁ କେତେବେଳେ କହୁଛନ୍ତି ବିଧବା, କୋଉ ପ୍ରକାର ଭାଷା ବ୍ୟବହାର କରୁଛନ୍ତି। ତେଣୁ ଏ ପ୍ରକାର ସରକାର ଦିଖାବଟ ସରକାର, ଆଡଭର୍ଟାଇଜମେଣ୍ଟରେ ବିଶ୍ୱାସ କରୁଥିବା ସରକାର, ବିଜ୍ଞାପନରେ ବିଶ୍ୱାସ କରୁଥିବା ସରକାର। ତମେ କହିଦଉଛ କେଣ୍ଟର ପାଣି ସ୍ୱଚ୍ଛ। କିଏ ଜାଣିଲା? କିଏ ମାପିଲା? ଲୋକ କିଣିଲେ। ତମେ ଏଠି ମୋଦି କେୟାର ଭଳିଆ ମାର୍କେଟିଂ ଚଲେଇଛ। କିନ୍ତୁ ଏ ଭୋଟ ଆମ ପାଇଁ ଉତ୍ସବ ନୁହେଁ। ଏ ଭୋଟ ହଉଛି ଭବିଷ୍ୟତ ପାଇଁ। ଏଇ ଭୋଟ ଭବିଷ୍ୟତ ନିର୍ଦ୍ଧାରଣ କରିବ। ତମେ ଏଠି ବେପାରୀ ମାନଙ୍କୁ ଆଣିଛ ଏବଂ ବେପାରୀ ମାନେ ଏଠି ସ୍ଲୋଗାନ ଦଉଛନ୍ତି ଯେ ପରିବର୍ତ୍ତନ ହେଇଯାଉ। କାହିଁକି? କାହିଁକି? କାହିଁକି ସ୍ଲୋଗାନ ଦଉଛନ୍ତି? ତାଙ୍କ ବେପାରଟା ଆଉ ଟିକେ ଭଲରେ ଚାଲିବ, ଆଉ 10ଟା ଖଣି ନେଇଯିବେ, ଆଉ ଖୋଳି ଖୋଳି ପର୍ବତକୁ ଶୂନ କରିଦେବେ, ଆହୁରି କଳା ଟଙ୍କା ଠୁଳ କରିକି ନେଇକି ବାହାମାସରେ ରଖିବେ। ଏଇଆ ତ, ଏଇଆ ତ ତୁମ ଉଦ୍ଦେଶ୍ୟ। ତୁମେ ଉଦ୍ଦେଶ୍ୟ ସଫଳ କରିବାକୁ କେବେ କେହି ଦେବେ ନାହିଁ। ତମର ବେପାର ଭଲ ତ ତମେ ଭଲ। ତମେ ହିନ୍ଦୁ ମୁସଲମାନ ଭିତରେ ବିଭେଦ ସୃଷ୍ଟି କରିଦେଇପାର, କିନ୍ତୁ ଅମ୍ବାନୀ ଦି ଭାଇଙ୍କ ଭିତରେ ଯଦି ଗଣ୍ଡଗୋଳ ହେଇଗଲା, ତମକୁ ଭାରି କଷ୍ଟ ହଉଛି। ତମେ କେମିତି ସେମାନେ ଯୋଡି ହେବେ, ତାର ତମେ ବାଟ ବାହାର କରିଦେଇଛ। ତେଣୁ ବେପାରୀଙ୍କୁ ଯୋଉ ଆଗ କରିବାର ଯୋଉ ନ୍ୟାୟ, ଓଡିଶାରେ ମଧ୍ୟ ତୁମେ ବେପାରୀଙ୍କୁ ଆଗେ କରିଛ, ତା ମଧ୍ୟ ଆମେ ଜାଣିଛୁ। ସେ ବେପାରୀ ମାନେ ମଧ୍ୟ ବଢିଆ ମାର୍କେଟିଂ କରୁଛନ୍ତି, ଖୁବ ସୁନ୍ଦର ଭାବରେ ମାର୍କେଟିଂ କରୁଛନ୍ତି। ସେ ମାର୍କେଟିଂ ର ପର୍ଦ୍ଦାଫାଶ ହବ। କାହାର କୋଉ ସ୍ୱାର୍ଥ ଅଛି, ତାହା ଗୋଟି ଗୋଟି ଲୋକ ଜାଣିବେ। ବର୍ତ୍ତମାନ ପବ୍ଲିକ सब जानती है। ବର୍ତ୍ତମାନ ପବ୍ଲିକଙ୍କ ପାଖରେ ଗୋଟିଏ ମୋବାଇଲ ରହିଲା। ତମ ଟିଭି ଆଉ ଦରକାର ନାହିଁ। ବର୍ତ୍ତମାନ ସୋସିଆଲ ମିଡିଆରେ ସବୁ କିଛି ଜିନିଷ ଜାଣିପାରିବେ। ଏଇଟା ଆରମ୍ଭ ହେଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖିବେ ଯେ ମୋଦିଙ୍କ ବିଷୟରେ ୟା ପରେ ଜାରି ରହିବ। କହିବା ଆରମ୍ଭ କରିବି ଇଏ କି ପ୍ରକାର ବ୍ୟକ୍ତିତ୍ୱ। ଯାହା ଦେଖାଯାଉଛି ମହାକାଳ ଭଳିଆ ଯାହା ଦେଖାଯାଉଛି ତାହା ନୁହେଁ, ଭିତରେ ଅଛି ବିଷ। ଏ ବିଷକୁ ଆପଣ ଜାଣିବା ଦରକାର। ଏଇ ନିର୍ବାଚନରେ ସେ ମୁଖଟା ହଟିବ, ସେ ମାସ୍କ ହଟିବ, ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦଉଛି। ଧନ୍ୟବାଦ, ନମସ୍କାର।